ନମସ୍କାର, ମୁଁ ପ୍ରୀତି ଚନ୍ଦା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଆସୁର ଡିମାଣ୍ଡ ଥିଲା କି ମାମା, ମୁଁ ଆଜି ଭେଜିଟେବୁଲ୍ ଉପମା ଆଉ ଖାଇବି ଆଳୁଦମ। ତ ତା'ର ଉପମା ଆଳୁଦମ କରିବା ପାଇଁ ମୁଁ ଆଗ ପଳେଇଥିଲି ବାରିଆଡ଼କୁ ଭୁର୍ସୁଙ୍ଗା ପତ୍ର ଆଣିବା ପାଇଁ। ଫ୍ରେଶ୍ ଭୁର୍ସୁଙ୍ଗା। ତ ପ୍ରଥମେ ମୁଁ ନେଇଯାଇଥିଲି ସୁଜି। ସୁଜି ଆପଣଙ୍କ ବଡ଼ ଦାନା ହେଉ କି ଛୋଟ ଦାନା ହେଉ, ଯେକୌଣସି ସୁଜି ହେଲେ ଚଳିବ। ତ ପ୍ରଥମେ ମୁଁ ନେଇଯାଇଥିଲି ଗୋଟେ ବାଉଲ୍ ସୁଜି ଆଉ ଗୋଟେ ବାଉଲ୍ରେ ସିମେଇ ନେଇଥିଲି। ସୁଜି ଆଉ ସିମେଇ ମିକ୍ସ କରିକି ଯଦି ଉପମା ବନେଇବେ, ସେ ବହୁତ ହି ଟେଷ୍ଟ ଲାଗିଥାଏ। ତ ଭେଜିଟେବୁଲ୍ସରେ ମୁଁ ସବୁ ନେଇଯାଇଥିଲି ପୋଟଳ, ଭୁର୍ସୁଙ୍ଗା ପତ୍ର, ପିଆଜ, ବିଟ୍, କ୍ୟାପ୍ସିକମ୍, ଗାଜର ଆଉ ଟମାଟୋ। ତା ସହିତ ମୁଁ ନେଇଯାଇଥିଲି ଗୋଟେ ତେଜପତ୍ର, ମୁଗ ଡାଲି ଆଉ ବାଦାମ। ତ ବର୍ତ୍ତମାନ ଏବେ ଯେଉଁଟା ପନିର, ହଁ, ଆପଣ ଗୋଟେ ପନିର ବି ଆଡ଼୍ କରିବେ। ପନିରଟା ଆଡ଼୍ କଲେ ବହୁତ ଟେଷ୍ଟ ଲାଗିଥାଏ, ଗୋଟେ ୟୁନିକ୍ ଫ୍ଲେଭର୍ ଆସିଥାଏ। ତ ପନିର ଯେହେତୁ ଥିଲା ମୋ ପାଖରେ, ତ ମୁଁ ତାକୁ ମାସ୍ କରିଦେଇଥିଲି, ଗୁଣ୍ଡ କରିଦେଇଥିଲି ଗୁଣ୍ଡ ପନିର। ମୁଁ ସେଇଟା ଲାଷ୍ଟକୁ ଆଡ଼୍ କରିବି। ତ ପ୍ରଥମେ ଆମେ ଭାଜିବା ପାଇଁ ମୁଗଟାକୁ ସେମିତି କଞ୍ଚା ପକାଇଲେ ତ ଭଲ ଲାଗେନି କି ବାଦାମଟା ବି ସେମିତି କଞ୍ଚା ପକାଇବାନି। ତ ମୁଗ ଆଉ ବାଦାମକୁ ଜଷ୍ଟ ହାଲକେଇକି କିଛି ସେକେଣ୍ଡ ପାଇଁ ଆମେ ଭାଜିଦେବା। ତ ମୁଗ ଆଉ ବାଦାମକୁ ମୁଁ କିଛି ସମୟ ପାଇଁ ଭାଜି ଦେଇଥିଲି। ଭେଜିଟେବୁଲ୍ ଉପମାଟା ନା ସମସ୍ତେ ଭଲ ପାଆନ୍ତି ଆଉ ବହୁତ ହି ଦେହ ପାଇଁ ବି ବହୁତ ଭଲ, ବହୁତ ହି ପ୍ରୋଟିନ୍ ଥାଏ। ତ ଆପଣମାନେ ଯେଉଁ ଘିଅ ଚାହିଁବେ ସେଇଟା ନେଇପାରିବେ କିମ୍ବା ରିଫାଇନ୍ ଅଏଲ୍ରେ ବି କରିପାରିବେ। ତ ପ୍ରଥମେ ସୁଜି ଆଉ ସିମେଇକୁ ଆଟ୍ ଏ ଟାଇମ୍ ପକାଇ ଦେଇକି ମୁଁ ତାକୁ ଭାଜି ଦେଇଥିଲି। ବେଶୀ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାନି, ଜଷ୍ଟ ହାଲକେଇକି ସିମ୍ ଆଞ୍ଚରେ ଆମେ ଭାଜିବା। କଣ୍ଟିନ୍ୟୁଅସଲି ଏମିତି ଆମେ ଭାଜୁଥିବା, ଟିକେ ବି ଛାଡ଼ିବାନି, ନହେଲେ ନାହିଁ ସେଇଟା ତଳୁ ଲାଗିଯିବ, ଯାହାଦ୍ୱାରା କି କଳା ପଡ଼ିଯିବ। ତ ଜମା ଦେଖିବାକୁ ବି ଭଲ ଲାଗିବନି ଆଉ ପାଟିକୁ ବି ଭଲ ଲାଗିବନି। ତ ଅଳ୍ପ ସମୟ ଭାଜି ସାରିଲା ପରେ ସେଇଥିରେ ମୁଁ ପୁଣି ଆଉ ଟିକେ ନାକୁ ଘିଅ ଆଡ଼୍ କରିଦେଇଥିଲି ଆଉ ସେଥିରେ ସୋରିଷ ଟିକେ, ଜିରା ଟିକେ ମୁଁ ଫୁଟେଇ ଦେଇଥିଲି। ତାପରେ ତେଜପତ୍ର ମୁଁ ଆଡ଼୍ କରିଦେଇଥିଲି, ପିଆଜ ମୁଁ ଆଡ଼୍ କରିଦେଇଥିଲି। ଆପଣ ବେଶୀ ଏଗୁଡ଼ା ବେଶୀ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କି ବେଶୀ ଭାଜିବେନି, ଜଷ୍ଟ ଟିକେ ଟିକେ ହାଲକା ଭାଜି ଭାଜି ହେଉଥିବ ସବୁ ଭେଜିଟେବୁଲ୍କୁ ପକାଇବା। ଯେମିତି ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜୁଛେ, ସେମିତି କିଛି ଭାଜିବାନି, ଆକୁ ହାଲକା ହେବା ପର୍ଯ୍ୟନ୍ତ ପକାଇବା। ତ ପିଆଜ ବେଶୀ ଭାଜି ବି ହେଇନଥିଲା, ସାଙ୍ଗେ ସାଙ୍ଗେ ମୁଁ ସେଇଟା ପୋଟଳ ପକାଇ ଦେଇଥିଲି। ପିଆଜ ଆଉ ପୋଟଳ ଏକା ସାଙ୍ଗେ ଭାଜି ହେବେ। ତାପରେ ପକାଇ ଦେଇଥିଲି ମୁଁ ଟମାଟୋ, ଭୁର୍ସୁଙ୍ଗା ପତ୍ର, ସବୁ ପ୍ରକାର ଯେଉଁ ପନିପରିବା ସବୁ କାଟିକି ରଖିଥିଲି ମୁଁ ସବୁ ପକାଇ ଦେଇଥିଲି, ବେଶୀ କିଛି ଭାଜି ନଥିଲି। କ୍ୟାପ୍ସିକମ୍, ଗାଜର, ବିଟ୍ ଯାହା ଥିଲା ଏମିତି ଜଷ୍ଟ ଟିକେ ଟିକେ ଭାଜିକି ସବୁତକ ଆଟ୍ ଏ ଟାଇମ୍ ମୁଁ ପକାଇ ଦେଇଥିଲି ସେଇ ଭଜାରେ। ତ ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ଟେଷ୍ଟ ଅନୁସାରେ ଆମେ ପକାଇବା ଲୁଣ। ଯେହେତୁ ଲୁଣଟା ଏଇଟା ଭାଜି ହେଇଗଲାଣି, ଟିକେ ଟିକେ ହେଇକି ଭାଜି ହେଇଗଲାଣି, ତ ଟେଷ୍ଟ ଅନୁସାରେ ଆମେ ଲୁଣ ପକାଇବା। ଯେଉଁମାନେ ଚିନି ଖାଇବେ ସେମାନେ ପଛରେ ଚିନି ପକାଇ ପାରିବେ, କିନ୍ତୁ ଭେଜିଟେବୁଲ୍ ଉପମାରେ ଚିନି ନ ପକାଇଲେ ଭଲ ଲାଗେନି। ଏତେ ଚିନି ପକାଇଲେ ଭେଜିଟେବୁଲ୍ ଉପମାର ସ୍ୱାଦ ହିଁ କମିଯାଏ। ତ ଭେଜିଟେବୁଲ୍ ଉପମାରେ ଚିନି ପକାଇବାକୁ ସ୍କିପ୍ କରିଦେବେ। ତ ଏଥିରେ ଟିକେ ରାଗ ଆସିବା ପାଇଁ, ଯେହେତୁ ମୁଁ କିଛି ଲଙ୍କା ପକାଇନି, ଆସୁ ଖାଇବ, ତେଣୁକରି ମୁଁ ଟିକେ ନାକୁ ଚିଲି ଫ୍ଲେକ୍ସ ପକାଇଦେଲି। ଜଷ୍ଟ ଟିକେ ନାକୁ ହାଲକା ରାଗ ଆସିବ, ଏତେ ବି ରାଗ ଆସିବନି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ କଟ କଟ କରିକି ପକାଇ ପାରିବେ। ତ ଟିକେ ନାକୁ କିଛି ସମୟ ପାଇଁ ଘୋଡ଼େଇ ଦେବେ, ସେ ସିଝିଯିବ। ତ ଏଥିରେ ହଳଦୀ କି ଲଙ୍କାଗୁଣ୍ଡ କିଛି ଆଡ଼୍ କରିବେନି, ହଳଦୀ ତ ବିଲକୁଲ ବି ଆଡ଼୍ କରିବେନି, ନହେଲେ ସିମେଇର କଲର୍ଟା ପୁରା ଭଲ ଲାଗିବନି। ତ ଏସବୁ ଭାଜି ହେଇସାରିଲାଣି। ଭାଜି ହେଇସାରିଲା ପରେ ମୁଁ ସେଥିରେ ମୁଗ ଯେଉଁଟା ଭାଜିକି ରଖିଥିଲି ଆଉ ଯେଉଁଟା ବାଦାମ ଭାଜିକି ରଖିଥିଲି ସେଇଟା ପକାଇଲି। ତାପରେ ପନିର ଯେଉଁଟା ମୁଁ ଖଣ୍ଡ ଖଣ୍ଡ କରିକି ହାତରେ ମାସ୍ କରିକି ରଖିଦେଇଥିଲି ସେଇଟା ପକାଇଲି। ପନିର ପକାଉ ପକାଉ ନା ଜଷ୍ଟ ଟିକେ ନାକୁ ଏପଟ ସେପଟ କରିକି କରିଦେବା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ଆମେ ପାଣି ଆଡ଼୍ କରିଦେବା, ବେଶୀ ଆମେ କଷିବାନି। ତ ସାଙ୍ଗେ ସାଙ୍ଗେ ଆମେ ପାଣି ଆଡ଼୍ କରିଦେଇଥିଲି ମୁଁ। ତ ଏଇଠି ପାଣି ଫୁଟି ଆସିଲାଣି। ପାଣି ଫୁଟି ଆସିଲା ପରେ ଆପଣଙ୍କ ଟେଷ୍ଟ ହିସାବରେ ଟିକେ ଆପଣ ସେଇଥିରେ ପକାଇଦେବେ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଅଳ୍ପ ଟିକେ ନାକୁ ପକାଇବେ, ନହେଲେ ରାଗ ହେଇଯିବ। ଯେଉଁମାନେ ରାଗ ପ୍ରିୟ, ସେମାନେ ଟିକେ ଅଧିକ ପକାଇ ପାରନ୍ତି, କିନ୍ତୁ ଅଳ୍ପ ମୁଁ ପକାଇଥିଲି, ଯେହେତୁ କେବଳ ଫ୍ଲେଭର୍ ଆସିବା ପାଇଁ। ତେବେ ଆସ୍ତେ ଆସ୍ତେ ଏମିତି ଆମେ ସୁଜି ପକାଉଥିବା ଆଉ ସେଇଟାକୁ ଘାଣ୍ଟୁଥିବା, ଯେମିତି ସୁଜି ତଳୁ କିଛି ଲାଗିବନି। ପିଠା ଖଡ଼ିକାରେ ଘାଣ୍ଟୁଥିବା, ବାରମ୍ବାର ଘାଣ୍ଟୁଥିବା। କିଛି ସମୟ ପାଇଁ, ମାନେ 30 ସେକେଣ୍ଡ ପାଇଁ ନା ଆମେ ଘୋଡ଼େଇକି ରଖିଦେବା। ତ ସୁଜିଟା ଟିକେ ଟିକେ ଘୋଡ଼େଇକି ରଖିଲେ ସେ ସିଝି ଯାଇଥାଏ। ବେଶୀ ପାଣି ଦେଲେ ସେ ପୁରା ପାଣିଆ ହେଇକି ରହେ, ଲାଖି ଲାଖି ରହେ। ତ ସୁଜିଟା ଝୁରା ଝୁରା ହେବା ପାଇଁ ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇକି ଟିକେ ରଖିବାକୁ ପଡ଼ିବ। ଘୋଡ଼େଇକି ରଖିଲେ ସୁଜିଟା ବହୁତ ଝୁରା ଝୁରା ହେଇକି ରହିଥାଏ। ପାଣି କିନ୍ତୁ ବହୁତ କମ୍ ଦେବେ। ତ ଏଇଠି ସୁଜି ଅଲମୋଷ୍ଟ ହେଇଗଲାଣି, ତଥାପି ମୁଁ ତାକୁ ଆଉଥରେ ଘୋଡ଼େଇ ଦେବି। ତ ଏଇଠି ଟିକେ ଆସୁ ଟିଫିନ୍ ନେବା ପାଇଁ ମୁଁ ରଖିଥିଲି ଟିକେ ନାକୁ ମକା ସିଝା। ତ ମକା ସିଝା, ଆସୁ ଗଲା, "ମାମା, ମକା ବି ଟିକେ ପକା।" ତ ମକା ସିଝା ବି ସେଇଥିରେ ପକାଇଦେଲି, ବହୁତ ବଢ଼ିଆ ଲାଗେ। ତ ପ୍ରଥମେ ତ ଅଗ୍ନି ଦେବତା, ଯାହା ବି କିଛି ମୁଁ ରୋଷେଇ କରେ, ମୋ ବୋଉ କହିଛି ପ୍ରଥମେ ଅଗ୍ନି ଦେବତାଙ୍କୁ ଦେବୁ। ତ ପ୍ରଥମେ ଅଗ୍ନି ଦେବତାଙ୍କୁ ଦେଲି। ତ ଏପଟେ ଆଳୁଦମ ତ ହେଇଯାଇଛି। ଏବେ ଆମର ଭେଜିଟେବୁଲ୍ ଉପମା ଆଉ ଆଳୁଦମ ପୁରା ରେଡ଼ି। ଗରମା ଗରମ ସମସ୍ତଙ୍କୁ ପରସି ଦିଅନ୍ତୁ, ଖାଆନ୍ତୁ ଆଉ ବହୁତ ହି ଟେଷ୍ଟି, ସତରେ ବହୁତ ଆମେଜିଂ ଟେଷ୍ଟି ଆସିଥାଏ। ବହୁତ ହେଲ୍ଦି ନାସ୍ତା ଏଇଟା ଛୁଆଙ୍କ ପାଇଁ। ତ ସବୁ ପ୍ରକାର ଭେଜିସ୍ ଆଡ଼୍ ହେଲା, ତ ବହୁତ ହି ହେଲ୍ଦି ନାସ୍ତା, ସମସ୍ତଙ୍କୁ ପସନ୍ଦ ବି ଆସିଥାଏ। ତ ନିଶ୍ଚିତ ବନାନ୍ତୁ, ଗରମା ଗରମ ଖାଆନ୍ତୁ। ରହିଲି, ନମସ୍କାର। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ବହୁତ ବହୁତ ଅନୁରୋଧ କରୁଛି। ଦେଖା ହେବା ଆଉ କିଛି ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ।